ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ଗୋକୁଳଚନ୍ଦ୍ର ଦାସ ହାସ୍ୟଭରା ଶୁଭେଚ୍ଛା ଦେଉଛି। ତୁମମାନଙ୍କ ଭବିଷ୍ୟତ ଜୀବନରେ କିପରି ସବୁ କାମରେ ସଫଳତା ଲାଭ କରିବ, ସେଥିପାଇଁ କେତେକ ଆବଶ୍ୟକ ବିଷୟ ଉପରେ ମୁଁ କହୁଛି। ତୁମେ ଧ୍ୟାନର ସହ ଏସବୁ ବିଷୟ ଉପରେ ଗୁରୁତ୍ୱ ଦେଇ କାମ କଲେ ନିଶ୍ଚୟ ସଫଳ ହେବ। ସବୁବେଳେ ଖୁସି ମିଜାଜରେ ରହିବ। ଯେକୌଣସି କାମ କର ବା ପାଠ ପଢ଼, ଆଗ୍ରହର ସହିତ ହୃଦୟରେ ହସି ହସି କରିବ ଏବଂ କେତୋଟି ପ୍ରସଙ୍ଗ ଉପରେ ଧ୍ୟାନ ଦେବ। ସେହି ପ୍ରସଙ୍ଗ ଗୁଡ଼ିକ ହେଲା, ପ୍ରଥମେ ବା ଏକରେ ଆଳସ୍ୟ ଠାରୁ ଦୂରେଇ ରହିବ। ଦ୍ୱିତୀୟରେ ହେଲା ସମାନାବୃତ୍ତି ହେବ। ତୃତୀୟରେ ସମୟର ସଦୁପଯୋଗ କରିବ, ଅଯଥା ସମୟ ନଷ୍ଟ କରିବ ନାହିଁ। ଚତୁର୍ଥରେ ଆଗ୍ରହର ସହିତ କାର୍ଯ୍ୟ କରିବ। ପଞ୍ଚମରେ ଲକ୍ଷ୍ୟ ସ୍ଥିର କରି, ଅର୍ଥାତ୍ ଲକ୍ଷ୍ୟ ମାନେ ଗୋଲ, ଗୋଲ ସ୍ଥିର କରି କାମ କରିବ। ଷଷ୍ଠରେ ସକାରାତ୍ମକ ଚିନ୍ତା କରିବ। ସପ୍ତମରେ କୌଣସି ଭଲ କାମ କରିବାକୁ ଭୟ କରିବ ନାହିଁ। ଅଷ୍ଟମରେ ସତ୍ୟବାଦୀ ହେବ। ନବମରେ ଥଣ୍ଡା ମିଜାଜରେ ରହିବ। ଦଶମରେ ସ୍ୱଳ୍ପ କହିବ, ମାନେ କମ୍ କହିବ, ବେଶୀ କରିବ। ଆଉ 11 ପଏଣ୍ଟ ହେଲା, କିଛି କହିବା ପୂର୍ବରୁ ତିନିଥର ପରୀକ୍ଷା କରିବ, ଚିନ୍ତା କରିବ, ତାପରେ କହିବ। 12ରେ ଆଜିର କାମକୁ ଆଜିରେ ସାରିବାକୁ ଚେଷ୍ଟା କରିବ, ବାକି ରଖିବ ନାହିଁ। ଆଉ 13ରେ ଗୁରୁ ଓ ଗୁରୁଜନମାନଙ୍କୁ ସମ୍ମାନ ଦେବ। ଏଗୁଡ଼ିକ ଗୁରୁତ୍ୱ ଦେଇ ଯଦି କାମ କର, ନିଶ୍ଚୟ ସଫଳ ଲାଭ କରିବ। ହଁ, ମୁଁ ଯେଉଁ ସବୁ ପ୍ରସଙ୍ଗ ସବୁ କହିଲି, ସେଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଜଣାଇବି ପରବର୍ତ୍ତୀ ସମୟରେ। ତେଣୁ ତୁମେମାନେ ମୋ ଚ୍ୟାନେଲ ଜ୍ଞାନ ଭଣ୍ଡାରକୁ ଦେଖିବାକୁ ଭୁଲିବ ନାହିଁ। ଆଉ ମଧ୍ୟ ଏହି ଭିଡ଼ିଓକୁ ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ। ହସଭରା ବିଦାୟ।